ଭାଇ रे ଗଛ ଆଜି ମୁଁ ଆମ ନୂଆ ଘର ଭିତରେ ଦେଖି ପୁରା ସରପ୍ରାଇଜ୍ ହେଇଗଲି। ଆପଣ ଦେଖିଲେ ଏଇଟା କେଉଁ ଗଛ ଜାଣିପାରୁଛନ୍ତି? ଏଇଟା ହେଉଛି ଭୃଙ୍ଗରାଜ ଗଛ। ମୁଁ ତ ଫାଷ୍ଟ ଏଇଟା ଜାଣିପାରିଲିନି, ଟିକେ ପ୍ରୋବ୍ଲେମ୍ ହୁଏ ଭୃଙ୍ଗରାଜ ଗଛ ଚିହ୍ନିବା ପାଇଁ। ତ ମୁଁ ଟିକେ ଡାଉଟ୍ରେ ଥିଲି, ତ ଡାଉଟ୍ କ୍ଲିୟର୍ ହେବା ପାଇଁ ମୁଁ କ'ଣ କଲି ନା ଗୁଗଲ୍ ଲେନ୍ସରେ ଏଇଟା ସର୍ଚ୍ଚ ମାରିକି ଦେଖିଲି ଏଇଟା କି ଗଛ ପ୍ରକୃତରେ। ଦେନ୍ ମୁଁ ସିଓର ହେଲି କି ନାଇଁ ଏଇଟା ଆକ୍ଚୁଆଲିରେ ଭୃଙ୍ଗରାଜ ଗଛ। ତ ମାନେ ଦେଖିପାରୁଥିବେ ମୁଁ ଆଜି ଏତେ ଖୁସି ହେଇଗଲି, ମୋତେ ଲାଗୁଛି ମାନେ ମୁଁ ଗୋଟେ ପୁରା ଖଜଣା ପାଇଗଲା ଭଳିଆ କେଉଁଠୁ। ତ ଆପଣମାନେ ବି ନିଜ ଆଖପାଖରେ ଦେଖୁଥିବେ ଏମିତି ଗଛ ଦେଖୁଥିବେ, କିନ୍ତୁ ଜାଣିପାରୁନଥିବେ କି ଏଇଟା ଭୃଙ୍ଗରାଜ ଗଛ ବୋଲି, ଅନାବନା ଗଛ ବୋଲି ଭାବୁଥିବେ। କିନ୍ତୁ ଏଟାକୁ ଭଲସେ ଦେଖନ୍ତୁ, ଏହାର ଯେଉଁ ଏମିତି ଛୋଟ ଛୋଟ ଫୁଲ ଜିରା ଟାଇପ୍ର ଫୁଲ ରହୁଛି ପୁରା ଛୋଟ ଛୋଟ ପୁରା, ମାନେ ଏଇଟା ଦେଖିକି ଆପଣ ଜାଣନ୍ତୁ କି ଏଇଟା ଭୃଙ୍ଗରାଜ ଗଛ ବୋଲି। ଏଇଟା ଅନାବନା ଗଛ ନୁହେଁ, ମାନେ ଏଇଟା ବହୁତ ଫାଇଦାବାନ ଗଛ ଏଇଟା ଆମ ପାଇଁ, ଚୁଟି ପାଇଁକା। ଏ ଗଛ ନା ଆଗରୁ ବି ଏଠି ଆମର ହେଇଛି, କିନ୍ତୁ ନନା ଯେତେବେଳେ ସଫା କରନ୍ତି ଏଗୁଡ଼ାକୁ ଉପାଡ଼ିକି ଫିଙ୍ଗି ଦିଅନ୍ତି। ମୁଁ ବି ଏଇଟା ଆଗରୁ ଦେଖିଛି, କିନ୍ତୁ କାଲି ହଠାତ୍ କାହିଁ ମୁଁ ଗୋଟେ ନଜର ପକାଇଲା ଫୁଲ ଉପରେ। ତାପରେ ମୁଁ ଏଇଟା ଦେଖିକି ସିଓର ହେଇପାରିଲିନି, ଡାଉଟ୍ରେ ଥିଲି। ତ ଆଜି ଏଇଟା ମୁଁ ଦେଖିକି ଗୁଗଲ୍ ଲେନ୍ସରେ ସର୍ଚ୍ଚ ମାନେ ଦେଖିଲି କି ନାଇଁ ଏଇଟା ଭୃଙ୍ଗରାଜ ଗଛ ବୋଲି। ଆପଣମାନେ ତଥାପି ଜାଣିପାରିବେନି ଏମିତି ଗଛ ଦେଖିଲେ କେଉଁଠି ଆଖପାଖରେ। ତ କ'ଣ କରିବେ ନା, ଏଇ ଗଛର ପତ୍ରକୁ ଫାଷ୍ଟ ଗୋଟେ ହାତରେ ନେଇଯିବେ, ଆଉ ନେଇକି ଭଲସେ ହାତରେ ଚକଟିବେ। ଯଦି ମାନେ ଦେଖନ୍ତୁ ମୁଁ ଏଠି ଆପଣଙ୍କୁ କରିକି ବି ଦେଖେଇ ଦେଉଛି, ଯଦି ଏ ରସଟା ଆପଣଙ୍କ ହାତରେ କଳା ପଡ଼ିଯାଉଛି ଦେନ୍ ଜାଣିବେ କି ଏଇଟା ଭୃଙ୍ଗରାଜ ଗଛ ବୋଲି। ତ ଏମିତି ହିଁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଭୃଙ୍ଗରାଜ ଗଛଟା କେମିତି।